ବର୍ତ୍ତମାନ ପାଇଁ ଦେଖାଯାଉଛି ସମଗ୍ର ରାଜ୍ୟରେ କମ୍ପ୍ୟୁଟର ଟିଚର ମାନେ, ଯେଉଁମାନେ ହାଇସ୍କୁଲରେ ସବୁ ଆପଏଣ୍ଟମେଣ୍ଟ କରାଯାଇଥିଲା, ନିଯୁକ୍ତି ଦିଆଯାଇଥିଲା, ସେମାନଙ୍କୁ ବହିଷ୍କାର କରିଛି ରାଜ୍ୟ ସରକାର। ତା ପାଇଁ ମଧ୍ୟ ସେମାନେ ଭୋଟ ବର୍ଜନ କରିବା ପାଇଁ ବାହାରିଲେଣି ବାଇ ଇଲେକ୍ସନରେ। କ'ଣ ଆପଣ ସେ ବିଷୟରେ କହିବେ? ନାଇଁ, ଦେଖନ୍ତୁ, ଯଦି ତାକୁ ସେମାନେ ଭୋଟ ବର୍ଜନ କରିବାକୁ ବାହାରିଛନ୍ତି, ତାଙ୍କ କଥାଟା ରାଜ୍ୟ ସରକାର ତୁରନ୍ତ ଗ୍ରହଣ କରିବା ଦରକାର। କାହିଁକି ନା କମ୍ପ୍ୟୁଟର ବର୍ତ୍ତମାନ ଗୋଟେ ଏମିତି ଜିନିଷ ହେଇଛି, ସମଗ୍ର ଭାରତବର୍ଷରେ ହଉ, ପୃଥିବୀକୁ ହଉ, ଗ୍ଲୋବାଲାଇଜେସନ୍ ଦୁନିଆରେ ଯୋଡ଼ି ଦେଉଛି। ଗୁଗୁଲ୍ ଠାରୁ, ଫେସବୁକ୍ ଠାରୁ ଆରମ୍ଭ କରି କମ୍ପ୍ୟୁଟର ହିଁ ପିଲାମାନଙ୍କର ବର୍ତ୍ତମାନ ଜାଣିବାର ଆବଶ୍ୟକତା ଅଛି। ଯେଉଁ କମ୍ପ୍ୟୁଟର ଜାଣିଲେ ତାଙ୍କର ମଧ୍ୟ ନିଜର ଜ୍ଞାନର ବିକାଶ ହେବ ଏବଂ ଅର୍ଥନୈତିକ ମଧ୍ୟ ବିକାଶ ହେବ। ଆଉ ପିଲାମାନେ ଯଦି ଏତିକି ବେଳୁ ନ ଜାଣିବେ କମ୍ପ୍ୟୁଟର ଶିକ୍ଷା, ତାହେଲେ ତ ଆମେ ଗ୍ଲୋବାଲାଇଜେସନ୍ ଦୁନିଆରେ ପଛେଇ ଯିବା। କାହିଁକି ଆଜ୍ଞା ସେମାନଙ୍କୁ ତ ନିଯୁକ୍ତି ଦେଇଥିଲେ ସରକାର, ରାଜ୍ୟ ସରକାର, କାହିଁକି ପୁଣି ବହିଷ୍କାର କଲେ? ଆଉ ପଛରେ କ'ଣ ରହିଛି ରହସ୍ୟ ଏବଂ କ'ଣ ରହିଛି ସବୁ ଘଟଣାବଳୀ, ସେ ବିଷୟରେ ଟିକେ କହିବେ। ଏ ତ ସରକାର ଥିଲା ଭଳିଆ ମୁଁ ଅନୁଭବ କରିପାରୁନି। ଏଠି ସରକାର ଅଛି ନା ବିରୋଧୀ ଦଳ ଅଛି? ଯଦି ଥାନ୍ତା, ତାହେଲେ କ'ଣ ଏମିତି ଛଟେଇ କରିଦିଅନ୍ତେ, ନିଯୁକ୍ତି ଦେଇଦିଅନ୍ତେ? ଏବଂ ୟାଙ୍କ ପାଖରେ କ'ଣ ଅସୁବିଧା ହେଉଛି? କମ୍ପ୍ୟୁଟର ଶିକ୍ଷକମାନଙ୍କୁ ନିଯୁକ୍ତି ଦେବାରେ ସରକାରର ଅସୁବିଧା କେଉଁଠି ରହୁଛି? କାହିଁକି ନା ପିଲାମାନଙ୍କର ଜ୍ଞାନ ବଢ଼ିବ ପା। ଅନ୍ୟଥିରୁ କାଟଛାଣ୍ଟ କରିକିରି କମ୍ପ୍ୟୁଟର ଶିକ୍ଷକଙ୍କୁ ନିଯୁକ୍ତି ଦେଉନି କାହିଁକି? ତାହେଲେ କ'ଣ କରାଯାଇପାରିବ? ବର୍ତ୍ତମାନ ଆଗକୁ ରହିଛି ଉପନିର୍ବାଚନ ଏବଂ ଦୁଇ ଜାଗାରେ ମଧ୍ୟ ଇଲେକ୍ସନକୁ ବର୍ଜନ କରୁଛନ୍ତି ସେମାନେ, ଧାରଣାରେ ବସୁଛନ୍ତି, ବର୍ଜନ କରିବା ପାଇଁ ବାହାରିଛନ୍ତି। ନାଇଁ, ଯେଉଁ ଭୋଟ ବର୍ଜନ କରିବା ତ ଠିକ୍ ନୁହଁ। କାରଣ ଜଣେ ଭାରତୀୟ ଗଣତନ୍ତ୍ର ଉପରେ ବିଶ୍ୱାସ କରେ। 73 ବର୍ଷ ହେଲେ ମଧ୍ୟ ଆମର ଏଠି ମହାତ୍ମା ଗାନ୍ଧୀ ଦେଶ ଆମକୁ ତ ଧାରଣା, ଅହିଂସା, ସତ୍ୟ ୟାରି ଉପରେ ଯେଉଁ ନିର୍ଦ୍ଦେଶ ଦେଇଯାଇଛନ୍ତି, ତାରି ଉପରେ ପିଲାମାନେ ଯାଉଛନ୍ତି, ଧାରଣା ଦେଉଛନ୍ତି। ଏଟା ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ କାନକୁ ଯିବା ଦରକାର। କାରଣ ସେ ତ କାଚ ଘରେ ରହିକିରି ସବୁ କାମ କରୁଛନ୍ତି, ଅନ୍ୟ ଲୋକ ତାଙ୍କର କାମ କରୁଛନ୍ତି, ସେ ତ କିଛି ବୁଝି ନାହାନ୍ତି।